ଲାଗିଛି। ଆବିର୍ଭାବ ହୋଇ ରେ ମୁଣ୍ଡ କଂସ ତତେ ଯେ ମାରିବ ବଢ଼ୁଛି ଗୋପରେ ଅଷ୍ଟ ବର୍ଷ ବିନାଶିବ ଆସି ମଥୁରାରେ। ମହାମନ୍ତ୍ରୀ ଆନନ୍ଦ ସିନ୍ଧୁ ତରଙ୍ଗ ସମ ଉଚ୍ଛ୍ୱସିତ ମଥୁରା ନଗରୀ ସୌରବେ ବିଭବେ ନାହିଁ ବିଶ୍ୱ ପଟାନ୍ତର ଯଜ୍ଞ ସ୍ଥାନ ବେଦଧ୍ୱନି ଶୁଭୁ ଅଛି ଅତି ଚମତ୍କାରୀ ନଗର ପ୍ରାନ୍ତରେ ଗଜାରୋହୀ ଅଶ୍ୱାରୋହୀ ମାନଙ୍କର ବହୁବିଧ କ୍ରୀଡ଼ା ଦେଖିଲ ସାନନ୍ଦ ହୁଅନ୍ତି ଆଗନ୍ତୁକ ବୃନ୍ଦ କ୍ରୀଡ଼ା ପ୍ରାଙ୍ଗଣ ମଧ୍ୟରେ ନାନା କ୍ରୀଡ଼ା କରୁଛନ୍ତି ମଲ୍ଲ ଯୋଦ୍ଧାମାନେ ନିଜ ନିଜ ଶକ୍ତିର ପରୀକ୍ଷା ଦେଉଛନ୍ତି କ୍ରୀଡ଼ା ମାଧ୍ୟମରେ ରାଜ ପରିଷଦ ବୃନ୍ଦ ଅପଲକ ନେତ୍ରେ ଚାହିଁଛନ୍ତି ମୋତେ ମୁଁ ବର୍ତ୍ତମାନ ପହଞ୍ଚିଛି ମୋ କୁବଳ ହସ୍ତିରେ ଅବକାରୀ ବିଭାଗ ତାଙ୍କୁ ଅତି ଶୀଘ୍ର ନେଇ ଆସ ମୋ ରାଜ ଦରବାରେ ଯଦି ଆସିବାକୁ ସେ ଅସମ୍ମତି ପ୍ରକାଶ କରନ୍ତି ଘୋଷାରି ଘୋଷାରି ନେଇ ଆସିବ ମହାମନ୍ତ୍ରୀ। ମୁଁ ଯେତେବେଳେ ହାତୀ ପିଠିରେ ବସି ନଗର ପରିଭ୍ରମଣ କରୁଥାଏ ମୁଁ ସେ କ୍ଷଣିକ ପରି ହୋଇଯାଏ ରାଜା ଆଉ ଯେତେ ଦର୍ଶକ ଥାନ୍ତି ମୋର ହୋଇଯାଆନ୍ତି ପ୍ରଜା। ଆସୁଛନ୍ତି ତାହେଲେ କୃଷ୍ଣ ବଳରାମ ବେଶ ଏଇ ତ ସୁଯୋଗ ଦୁନ୍ଦୁବି ନାଦରେ ପ୍ରକମ୍ପିତ ହେଉଛି ଯୁଦ୍ଧର ଘୋଷଣା ସହିତ ସମ୍ମୁଖେ ଦେଖୁ ଏଇ ଅଦୂରରେ ତୁମର ସଂଗ୍ରାମ ମୂର୍ଖ ଅର୍ବାଚୀନ ନିର୍ବୋଧ ମନ୍ଦମତୀ ଗୌଡ଼େ ସୁରା ପାନ କରି କ୍ଷମତା ନାଚ କର ମଥୁରା ଦାଣ୍ଡରେ ଏଥର ତୁମର ମୃତ୍ୟୁ ସୁନିଶ୍ଚିତ ଆଉ ଅଳ୍ପ ସମୟ ପରେ
ଏ ମଥୁରାର ରାଜ ସିଂହାସନ ବ୍ରହ୍ମ ସିଂହାସନରେ ପରିଣତ ହେବ। ଚନ୍ଦ୍ର ଦେବତା ମଣ୍ଡଳୀ ନମାମି ଧର୍ମ ଶାସ୍ତ୍ର ନୀତି ଯାହାର ଇଙ୍ଗିତରେ ଯାତାୟତ ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧ ପଶ୍ୟ ଶିଶୁ ଅସମ୍ଭବ ସମ୍ପୂର୍ଣ୍ଣ ଅସମ୍ଭବ ଯିଏ ଇଚ୍ଛା କଲେ ନା ଆସିପାରେ ନବଖଣ୍ଡ ପୃଥିବୀ ଯାହାର ପାଦ ଭାର ସହିନ ପାରିବ ସୁଧା କରି ରକ୍ତ ଉତ୍କାରଣ ତାକୁ ପୁଣି ହତ୍ୟା କରିବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଏ ସୁଯୋଗ କେବେ ହେଲେ ଦେବ ନାହିଁ ଏ ତ୍ରିପୁର ବିଜୟୀ ମହାରାଜା କଂସ କଳେ ବଳେ କୌଶଳେ ହତ୍ୟା କରିବି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର